ଏବେ ପାଗ ମେଘୁଆ ରହିବ ଆଗାମୀ 24-48 ଘଣ୍ଟା ପାଇଁ, ତାପରେ ମୋଷ୍ଟଲି ସନି ରହିବ, କିନ୍ତୁ ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ ବିଜୁଳି ଘଡ଼ଘଡ଼ି ସହିତ। ଦୁଇ ଦିନ ପରେ ବର୍ଷା ହେଇପାରେ, ଗୋଟେ ଦୁଇଟା, ବେଶୀ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ପୁରା ରାଜ୍ୟରେ ମୋଷ୍ଟଲି ଶୁଖିଲା ପାଗ କିମ୍ବା ମେଘୁଆ ପାଗ ରହିପାରେ, ତା ସହିତ ଗୋଟେ ଦୁଇଟା ଜାଗାରେ ଲାଇଟ୍ ରେନ୍ ମାନେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବାତ୍ୟା ତ ଚାଲିଗଲାଣି, ବାତ୍ୟା ପାଇଁକି ଆମ ଓଡ଼ିଶାରେ ଏବେ ବର୍ଷା ହେବାର କିଛି ସମ୍ଭାବନା ନାହିଁ, କିନ୍ତୁ ବହୁତ ମଶ୍ଚର ଅଛି। ଆଉ ଆଗାମୀ 5 ଦିନରେ ଆମର ଦିନ ତାପମାତ୍ରା 3-5 ଡିଗ୍ରୀ ସେଲସିୟସ ତକ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ଲୋକାଲ କନଭେକ୍ଟିଭ ଆକ୍ଟିଭିଟି ହେଇପାରେ। ତାଫଳରେ କିଛି କିଛି ଜାଗାରେ କି ଗୋଟେ ଦୁଇଟା ଜାଗାରେ ହାଲକା ବର୍ଷା ହେଇପାରେ। ଜଲ୍ଦି ଅନସେଟ୍ର କିଛି ରିଜିନ୍ ନାହିଁ କି ଆମର ମୋଷ୍ଟଲି ନର୍ମାଲ ଡେଟ୍ ମନସୁନ୍ର କେରଳ ଛୁଇଁବା ପାଇଁ 1 ଜୁନ୍ ଥାଏ। ଏଥରକ ଫୋରକାଷ୍ଟ ଦିଆଯାଇଥିଲା 31 May ± 4 days, ଦାଟ୍ ମିନ୍ସ 28-4 ତାରିଖ ଭିତରେ କେବେ ବି ଅନସେଟ୍ ଡିକ୍ଲାର ହେଇପାରେ। ଆଜି ଯେଉଁ ଅପଡେଟ୍ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 5 ଦିନ ମଧ୍ୟରେ ମନସୁନ୍ କେରଳ ଛୁଇଁପାରେ। ଏପର୍ଯ୍ୟନ୍ତ କେରଳ ମନସୁନ୍ ଛୁଇଁନି ମୌସୁମୀ, କେରଳରେ ଅନସେଟ୍ ହେଲା ପରେ ଫ୍ଲୋ ପାଟର୍ନ ଦେଖିଲା ପରେ ଓଡ଼ିଶାରେ କେବେ ଆସିବ ସେଟା ଆକଳନ କରାଯାଇପାରିବ। ଆଉ ବର୍ଷା, ଯେଉଁ ବର୍ଷା ଆପଣ ପଚାରିଲେ, ବର୍ଷାରେ ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ଅଲରେଡି କୁହାଯାଇଥିଲା ଓଡ଼ିଶାରେ ନର୍ମାଲ ବର୍ଷା ହେଇପାରେ, ଆଉ ଗୋଟେ ଦୁଇଟା ପକେଟ୍ସରେ ଡେଫିସିଏଣ୍ଟ ହେଇପାରେ, ସେଟା ଏବେ ଅପଡେଟେଡ୍ ଫୋରକାଷ୍ଟ ଆସିବା ହଉ 4 ଦିନ ପରେ ଆମେ ଡିସ୍କସ କରିବା। ଏବେ ଆମ ରାଜ୍ୟରେ ଯଦି ଦେଖିବା ଦିନ ତାପମାତ୍ରା 7-8 ଡିଗ୍ରୀ କମ୍ ଅଛି ଯେତେ ହବା ଦରକାର, ନର୍ମାଲ ଟେମ୍ପରେଚରଠୁ କିଛି କିଛି ଜାଗାରେ 8 ଡିଗ୍ରୀ କମ୍ ରହିଛି, କିଛି ଜାଗାରେ 4-5 ଡିଗ୍ରୀ କମ୍ ରହିଛି। ସୋ ଆଗାମୀ 5 ଦିନରେ ଗ୍ରୀଷ୍ମ ପ୍ରଭାବର ହେବାର ସମ୍ଭାବନା ବେଶୀ ନାହିଁ, କିନ୍ତୁ ଡିସ୍କମ୍ଫର୍ଟନେସ୍ ରହିବ କାରଣ ମଏଶ୍ଚର ବହୁତ ଅଛି ହ୍ୟୁମିଡିଟି ଆଟ୍ମୋସ୍ଫିୟରରେ, ଆଉ ହିଟିଂ ଧୀରେ ଧୀରେ ହେଲେ ହେଇପାରେ, ଗୋଟେ ଦୁଇଟା ଜାଗାରେ ଡିସ୍କମ୍ଫର୍ଟନେସ୍ ଆସିପାରେ, କିନ୍ତୁ ବେଶୀ ଟେମ୍ପରେଚର ବଢ଼ିବାର ଏବେ ସମ୍ଭାବନା ନାହିଁ। ବଢ଼ିଲେ ବି ନର୍ମାଲ ଟେମ୍ପରେଚର ଆରାଉଣ୍ଡ ଯେତେ ନର୍ମାଲ ରୁହେ ଆମ ରାଜ୍ୟରେ ସେତେ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି।